ପୁରସ୍କାର ଟଙ୍କା ପାଇବା ପାଇଁ ଫିକ୍ସିଂ, ବନ ବିଭାଗରେ ବଡ଼ ଜାଲିଆତି, ଫରେଷ୍ଟ ରେଞ୍ଜରଙ୍କ ଅଡିଓ ଭାଇରାଲ, ଲାଞ୍ଚ ନଦେଲେ କାମ ତ ଦୂରର କଥା, ନାମ ବି ସୁପାରିଶ ହେଉନାହିଁ। ବନ ବିଭାଗ ଅଧିକାରୀଙ୍କ ଏହି ଅଡିଓ ଶୁଣିଲା ପରେ ବିଭାଗରେ କେମିତି ଚାଲିଛି କାମ ତାର ପର୍ଦ୍ଦାଫାଶ ହୋଇଛି, ଯେଉଁଠି ସ୍ପଷ୍ଟ ଭାବେ ଫରେଷ୍ଟ ରେଞ୍ଜର କହୁଛନ୍ତି ଏକ ବନ ସଂରକ୍ଷଣ ସମିତି ନାଁ ସୁପାରିଶ କଥା। ପୁରସ୍କାର ରାଶି ଭାବେ ସମିତିକୁ ଯେଉଁ 1,20,000 ଟଙ୍କା ମିଳିବ ସେଥିରୁ 50,000 ଟଙ୍କା ଦେବାକୁ କହୁଛନ୍ତି ରେଞ୍ଜର। ଭୁବନେଶ୍ୱର ଯିବେ ସିଲେକ୍ସନ ହବା ଭୁବନେଶ୍ୱର ଯିବେ ହେଟା ପୁରା ଓଡ଼ିଶା ଯାଉ ଯିଏ ହେଲେ ଜଣେ ପାଇବ ସବୁବେଳେ ତାର ପାଇବେ ଆମର ଏଜୁର କେହି ନାଇଁ କଣ ହେଟା ଥରେ ପାଇଗଲେ ପାଇଗଲେ ସବୁବେଳେ କଣ ପାଇବେ ବୋଲି ମାନେ ଅଛି ବେଲବୁଡ଼ ଦରେ ଦୁଇ ପଡ଼ବା ଆଜ୍ଞା ଷ୍ଟେବିଲାଇଜର ଶୋଇଯିବ ନା ଷ୍ଟେବିଲାଇଜର ହେଟା ହେତି ଲାଗି ତ ଏବେ ଟିକେ ନା କାଁ ଲେଖି ଦେଇ ତ ଆଉ କଲର ହାଡେ ହେଲେ କେନ କମୁଡ଼ି ଚାଲବ ଯେ ନା ଚାଲବ ଯେ ହେଟା ଟିକେ ଷ୍ଟେବିଲାଇଜର ନା ନା ଉଠାବ ଯେ ନା ଉଠାବ ଯେ ନା ଉଠାବ ଯେ କଲ କରନ ଟିକେ ତମେ କରି କରି 3 ଆଡେ 3:30 ଆଡେ ବାହାରୁଥିବ ବିଲ ବୁଡ଼େ ତମେ ଆରମସେ ଆସୁଥିବ ପଛେ ଏଇ କାମଟେ ସାରି କରି ଯାଅ। ଠିକ ଅଛି ଯିବା ଲାଗି କେତେ ଅଧା ଘଣ୍ଟେ ବେଲ ଲାଗବା 4 ବାହାରିଲେ 5 ତକ ପହଞ୍ଚି ଯିବ ଆରମସେ ତମେ ହେତକି ବୋଲ ଟିକେ ଏଇଟା ସାରି ଦିଅ ଟିକେ ଫର୍ମାଟ ଟା ବାହାର କର ଆଉ ଟିକେ ଫୋନ କର। ବନାଞ୍ଚଳର ସୁରକ୍ଷା ପାଇଁ ବନ ସଂରକ୍ଷଣ ସମିତି ବା VSS ଭଲ କାମ ପାଇଁ ସରକାର ପ୍ରତ୍ୟେକ ବର୍ଷ ବିଜୁ ପଟ୍ଟନାୟକ ଆୱାର୍ଡ ପୁରସ୍କାର ବାବଦକୁ 1,00,000 ଦିଅନ୍ତି, ତାପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ 20,000 ଟଙ୍କାର ପୁରସ୍କାର ଦେଇଥାନ୍ତି। ଫରେଷ୍ଟ ରେଞ୍ଜର ହିଁ ପୁରସ୍କାର ପାଇଁ ନାଁ ସୁପାରିଶ କରିଥାନ୍ତି, କିନ୍ତୁ ଭଲ କାମ ନୁହେଁ। ରେଞ୍ଜର ଅବିନାଶ ବରିଆ ପକେଟ ଗରମ ପାଇଁ ମାଗୁଛନ୍ତି ଟଙ୍କା, ଟଙ୍କା ନ ଦେଲେ ନାଁ ସୁପାରିଶ କରିବାକୁ ସିଧା ସିଧା ମନା କରୁଛନ୍ତି। 5-10 ଭେସେସ ଯେନ୍ମାନେ ଭଲ ଭେସେସ ଏମାନଙ୍କୁ ରେକମେଣ୍ଡ କରିକିରି ରେଞ୍ଜର ସାର୍ ପଠାସନ୍ ସେଟା ବୋଲେ ଏସବୁ କଥା ରେଞ୍ଜର ଆଜ୍ଞା ଦିନେ ମୋତେ ପଚାରିଲେ ଏଇଟା ଆମର ଅଫିସରୁ ଆଇଛି ଆଉ ତାକେ ଆମେ ଭେସେସ ରେକମେଣ୍ଡ କରି ପଠାମା ବୋଲେ ଠିକ୍ ଅଛି ଆଜ୍ଞା ଆମର ଫର୍ମାଟ ଅଛି ଆମେ ଦେଇଦେବା ଏଇଟା ବୋଲେ ତ ରେଞ୍ଜର ଆଜ୍ଞା କହିଲେ ପଚାରିଲେ ଏସବୁ ତାର ଡାଟା ଭିତରେ ମୋତେ ପଚାରିଲେ ମୁଁ କହିଲି ଏନ୍ତା ସେନ୍ତା ଆସି ସେଟା 1,00,000 ପ୍ରାଇଜ୍ ମିଳିଛି ଆଉ କହିଲି ସେ କହିଲେ ଠିକ୍ ଅଛି ଯେନ୍ ଭେସେସ କଥା ହେବ ଯେ ଭେସେସ ଯଦି ଆମକୁ 50,000 ଦେବା ତ ଆମେ ତାଙ୍କୁ ରେକମେଣ୍ଡ କରମା ବୋଲେ ମୁଁ କହିଲି ଆଜ୍ଞା ହେନ୍ତି ଗୋଟେ ଭେସେସ ମାନେ ଆମର ଜଙ୍ଗଲ ସୁରକ୍ଷା କରୁଛନ୍ ମାନେ ତାଙ୍କୁ ଆମେ ଯଦି 50,000 ମାଗବା ଟିକେ ଭଲ ନେଲେ ତ ବ୍ଲେମ୍ ହେଇଯିବା ହେଟା ସବୁ କହିଲେ ନା ସେ କହିଲେ କିଏ ଜାଣିବା ଯେ ତୁମେ ତ ତାଙ୍କ କଥା ହୁଅ ଏମିତିକି କହିଲେ ମୁଁ ସେ ତାକୁ ମୋତେ ଖରାପ ଲାଗିଲା ମୁଁ ରେଞ୍ଜର ଆଜ୍ଞା ସାଙ୍ଗେ ସେ କଥାରେ ଟିକେ ଡିସ୍ପ୍ୟୁଟ୍ ବି ହେଇଗଲା। ରେଞ୍ଜର ଆଜ୍ଞା ପଇସା ମୋତେ ଡିମାଣ୍ଡ ଲାଗି କହିଲେ ମୁଁ କାହିଁ ଭେସେସ କହିଯିବି କାହିଁ ଦରକାର କେମିତି ପଇସା ଦିଅ ବୋଲି କହିଯିବି ରେଞ୍ଜର ଆଜ୍ଞା ସେଟା କହିଲେ ତାପରେ ରେଞ୍ଜର ବିରୋଧ ହେଲେ ମୋତେ ବି ଟିକେ ବିରୋଧ ହେଲେ ଆର୍ ଯେ ତାପରେ ଭେସେସ ମାଙ୍କୁ କେମିତି ଭେସେସ ବି ସୁପାରିଶ ନାଇଁ କଲେ। ଜଙ୍ଗଲ ସୁରକ୍ଷା ପାଇଁ ସ୍ଥାନୀୟ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଏଭଳି ପୁରସ୍କାର, କିନ୍ତୁ ବନ ବିଭାଗର ଏଭଳି ଅଧିକାରୀଙ୍କ କାର୍ଯ୍ୟକଳାପ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ତେବେ ଏଠି ବଡ଼ ପ୍ରଶ୍ନ, ରେଞ୍ଜର ପୂର୍ବରୁ ଏମିତି ଅନେକ ସୁପାରିଶ କରିଛନ୍ତି କି? ବିଭାଗ ପକ୍ଷରୁ ଆରମ୍ଭ ହେବ କି ତଦନ୍ତ? ତଦନ୍ତ ପରିସରକୁ ଆସିବେ ତ ଫରେଷ୍ଟ ରେଞ୍ଜର? ବଲାଙ୍ଗୀରରୁ ତରୁଣ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।